ଆଜି ପବିତ୍ର ମକର ସଂକ୍ରାନ୍ତି ବା ପୋଙ୍ଗଲ ଏ ମହାନ ପର୍ବକୁ ବଡ଼ ଧୁମଧାମର ସହିତ ପାଳନ କରୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକ। ପ୍ରଥମ ଦିନ ଭୋଗୀ ପାଳନ କରିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ପୋଙ୍ଗଲ ପାଳନ। ଏ ଦିନ ନିଜ ପିତୃପୁରୁଷଙ୍କୁ ପୁଣ୍ୟଦାନ କରିବା ସହିତ ନୂଆ ବସ୍ତ୍ର ପରିଧାନ କରିଥାନ୍ତି ଲୋକେ। ସେହିପରି ଆସନ୍ତାକାଲି ତୃତୀୟ ଦିନରେ କାନୁଗୁ ଓ ଚତୁର୍ଥ ଦିନରେ ମୁକାନୁଗୁ ଉତ୍ସବ ପାଳନର ପରମ୍ପରା ରହିଛି। ନିଜ ପରିବାର ଓ ବନ୍ଧୁ ପ୍ରିୟଜନଙ୍କ ସହିତ ଚାରିଦିନ ଧରି ଧୁମଧାମରେ ଉତ୍ସବ ମନାଉଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିସ୍ମୟ ପ୍ରଧାନ ରହିଛନ୍ତି। ବିସ୍ମୟ, ମକର ସଂକ୍ରାନ୍ତି ଏବଂ ତା ସହିତ ଯଦି ଆମେ କହିବା ଆଜି ହେଉଛି ପୋଙ୍ଗଲ, ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ପୋଙ୍ଗଲ, ଓଡ଼ିଆ ଲୋକମାନଙ୍କ ପାଇଁ ମକର ସଂକ୍ରାନ୍ତି, ତେଣୁ ଏଇ ଦୁଇଟି ପର୍ବକୁ କେମିତି ପାଳନ କରାଯାଉଛି ବ୍ରହ୍ମପୁରରେ? ନିହାତି ଆପଣ ହେଲିବା ଦେଖନ୍ତୁ, ଇଏ ଯେଉଁ ରହିଛି ତେଲୁଗୁ ସମ୍ପ୍ରଦାୟର ଗୋଟେ ମହାପର୍ବ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ, କାହିଁକିନା ସେମାନେ ଯେଉଁଭଳି ଭାବେ ଗତକାଲି ଭୋଗୀ ପାଳନ କରିଥିଲେ ଆଜି ପୋଙ୍ଗଲ ପାଳନ କରୁଛନ୍ତି। ଆପଣ ଦେଖୁଥିବେ, ମୋ ଭିଜୁଆଲ୍ ଦେଖୁଥିବେ, କେତେ ପର୍ସନ୍ ଅଛନ୍ତି ଦୃଶ୍ୟ ଦେଖେଇବେ ଯେ ଦେଖନ୍ତୁ ଆଜି ପୋଙ୍ଗଲ ପର୍ବ ପାଳନ ହେଉଛି। ଯେଉଁ ବାସୁଆ ବଳଦ ରହିଛି, ବାସୁଆ ବଳଦକୁ ଆଜି ଛଞ୍ଚା ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁ ବିଭିନ୍ନ କୌଶଳ ପ୍ରଦର୍ଶନ କରୁଛି ବାସୁଆ ବଳଦ। ଆମେ ଅଛୁ ରେଡ଼ି ସାହିରେ, ଦେଖନ୍ତୁ ବର୍ତ୍ତମାନ ସମୟରେ କେମିତି ତେଲୁଗୁ ସମ୍ପ୍ରଦାୟର ଲୋକ ବାସୁଆ ବଳଦକୁ ପୂଜା ଅର୍ଚ୍ଚନା କରୁଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ବାହାଘର କରାଯାଉଛି, ପୂଜା ଅର୍ଚ୍ଚନା ଚାଲିଛି। ଆଜି ତେଲୁଗୁ ଯେଉଁ ରହିଛନ୍ତି ସମ୍ପ୍ରଦାୟର ଲୋକମାନେ ଆଜି ଶ୍ରାଦ୍ଧ ପକାଇବାର ଉତ୍ସବ ରହିଛି, ତା ସହିତ ବିଭିନ୍ନ ପ୍ରକାର ପିଠାପଣାର ମହକ ମଧ୍ୟ ଘର ଘରୁ ଆସୁଛି। ତାପରେ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବେ ବାସୁଆ ବଳଦକୁ ବିବାହ କରାଯାଉଛି ବର୍ତ୍ତମାନ ସମୟରେ। ଏ ଯେଉଁ ପରମ୍ପରା ରହିଛି, ନିଆରା ପରମ୍ପରା ତେଲୁଗୁ ଲୋକମାନଙ୍କର, ଦେଖନ୍ତୁ କେଉଁଭଳି ଭାବେ, କାହିଁକିନା ଇଏ ଯେଉଁ ଦୁଇଟି ବାସୁଆ ବଳଦ, ଗୋଟିଏ ବାସୁଆ ବଳଦ କେଉଁଭଳି ଭାବେ ଷ୍ଟୁଲ ଉପରେ ଠିଆ ହେଉଛି, ଅନ୍ୟ ଏକ ବାସୁଆ ବଳଦ ସହିତ ତା'ର ବାହାଘର କରାଯାଉଛି। ଏ ପରମ୍ପରା, ଇଏ ଯୁଗ ଯୁଗରୁ ତାଙ୍କର ପରମ୍ପରା ରହିଆସିଛି, ପିଢ଼ି ପରେ ପିଢ଼ି ଏହି ପରମ୍ପରା ପାଳନ କରୁଛନ୍ତି। ଆଜି ମଧ୍ୟ ସେଭଳି ଭାବେ ପାଳନ କରାଯାଇଛି, ବିବାହ କରାଯାଉଛି। ଆଜ୍ଞା, ଇଏ ଯେଉଁ କହିବେ, ଇଏ ଯେଉଁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଆପଣଙ୍କର ଏ ଯେଉଁ ପରମ୍ପରା ରହିଛି, କ'ଣ ଏବେ ପରମ୍ପରା ଚାଲିଛି? ଆଜ୍ଞା, କ'ଣ ଚାଲିଛି ଏବେ? ତାପରେ ମହିଳାମାନେ ଅଛନ୍ତି, ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବେ, କ'ଣ ଚାଲିଛି କାର୍ଯ୍ୟକ୍ରମ? अभी कार्यक्रम चल रहा है, जानवरों के बीच में, दो लोगों के बीच में चल रहा है, उनका शादी हो रहा है, राम और सीता का शादी के उपलक्ष्य में हो रहा है। ये पूर्वजों का ही सब कुछ हो रहा है, पूर्वज काल में जो जो घट रहा है हम लोगों का पूर्वजों के लिए ये सब हो रहा है। और कल क्या क्या कार्यक्रम है? आज ही पोंगल है, और कल क्या है, और क्या क्या जो घर में श्राद्ध है, ये क्या क्या सब आज ही हो रहा है? आज होगा, कल होगा, ସବୁ ହୋଗା, ଶ୍ରାଦ୍ଧ ସବୁ ଚାଲ ରହା ହେ। ଅନ୍ୟମାନେ ମଧ୍ୟ ଅଛନ୍ତି, ମା କ'ଣ କହିବେ, କ'ଣ ସବୁ ପର୍ବ ଚାଲିଛି ଆଜି ଆପଣଙ୍କର ଇଏ ମୁଖ୍ୟ ପର୍ବ? ମୋର ତ ଆସିଲି ମକର, ମକର ପାଣ୍ଡୁ, ହଁ, ଏ ଯେଉଁ ଚାଲିଛି କ'ଣ କାର୍ଯ୍ୟ? ଏତା ବଳଦ ବିବାହ ହେଉଛି, ଷଣ୍ଢ ଗାଈକି ବିବାହ ହେଉଛି। ନିହାତି ପର୍ବ, ଅନ୍ୟ ଜଣେ ଭାଇ ଅଛନ୍ତି, ଭାଇ କ'ଣ କହିବେ, ଏ ଯେଉଁ ଆପଣଙ୍କର ତେଲୁଗୁ ସମ୍ପ୍ରଦାୟ ପର୍ବ କ'ଣ କେମିତି ସବୁ ପାଳନ କରୁଛନ୍ତି ଆପଣ? ନମସ୍କାର, ଜୟ ଶ୍ରୀରାମ। ବର୍ତ୍ତମାନ ଆଜି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଆମର ଗୋମାତା ଅଛନ୍ତି, ତାଙ୍କ ଗୋଟେ ପର୍ବ ଚାଲିଛି ମକର ସଂକ୍ରାନ୍ତି। ଏଇଟା ହେଉଛି ଆମର ସୂର୍ଯ୍ୟଦେବଙ୍କର ପୂଜା, ତା ସହିତ ଆମର ଯେଉଁ ଫସଲ କଟାଯାଏ ଚାଷମାନଙ୍କର ପ୍ରଥମ ପୂଜା, ଅନ୍ନଦାତାମାନଙ୍କର ଏଇଟା ପୂଜା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ତେଲୁଗୁ ସମ୍ପ୍ରଦାୟ ହିସାବରେ ଆମର ସାହିକୁ ଗାଈମାନେ ଆସିଛନ୍ତି, ଗୋମାତା ଆସିଛନ୍ତି, ତାଙ୍କର ବିବାହ ପ୍ରସ୍ତାବଟା ଗୋଟେ ଚାଲିଛି, ବିବାହ କାର୍ଯ୍ୟକ୍ରମଟା ଚାଲିଛି, ସେଇଟା ଦେଖାଯାଉଛି। ଆଉ ସେ ଯେଉଁ ଗାଈ ଅଛି ସେଇଟା ବି ମଧ୍ୟ, ବଳଦ ଯେଉଁ ଅଛି ସେଇଟା ବି ଗୋଟେ ଷ୍ଟଣ୍ଟ କରିକି ଦେଖାଉଛି, ଆଉ ବହୁତ ବିଭିନ୍ନ ଜିନିଷ ଏମିତି ଅଛି। ଆଉ ଆଜ୍ଞାମାନେ ଅଛନ୍ତି, ତାଙ୍କର ଯେଉଁ ପୌରାଣିକ ଗୀତର ମାଧ୍ୟମରେ ଲୋକଙ୍କୁ ଇଏ କରୁଛନ୍ତି, ସେ ବି ଆପଣଙ୍କୁ ଦେଖେଇବେ କେମିତି କ'ଣ କରୁଛନ୍ତି, ଦେଖନ୍ତୁ। ଇଏ ଦେଖୁଛନ୍ତି କେଉଁଭଳି ଭାବେ କୌଶଳ ପ୍ରଦର୍ଶନ କରୁଛନ୍ତି, ୟା ସହିତ ନୃତ୍ୟ ତାଳ ତାଳେ ବଳଦ ମଧ୍ୟ ରହିଛି, ଗାଈ ରହିଛି, ନୃତ୍ୟ କରୁଛି। ଦେଖୁଛନ୍ତି କେଉଁ ଭଳିଆ ଷ୍ଟୁଲ ଉପରେ କେଉଁ ଭାବେ ଗାଈଟି ଠିଆ ହେଉଛି, ତା ସହିତ ତା'ର ବିବାହ କରାଯାଉଛି। କୁହାଯାଉଛି କି ପରମ୍ପରା ରହିଛି ଯେ ରାମ ସୀତାଙ୍କୁ ବିବାହ କରିବାର ଯେଉଁ ପରମ୍ପରା ରହିଛି, ତେଣୁ ଏ ଯେଉଁ ବଳଦ ଆଉ ଗାଈଙ୍କୁ ବର୍ତ୍ତମାନ ସଦରେ ବାହାଘର କରାଯାଉଛି। ଇଏ ପ୍ରତ୍ୟେକ ବର୍ଷ ହୁଏ, ସମ୍ପ୍ରଦାୟର ଲୋକେ ପୋଙ୍ଗଲକୁ ପାଳନ କରୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ବିସ୍ମୟ ରେଟଲମ୍ ପ୍ରତିନିଧି ବିସ୍ମୟ ପ୍ରଧାନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।